ଜୟ ଜଗନ୍ନାଥ, ନମସ୍କାର ଆପଣ ସମସ୍ତଙ୍କୁ। ହାପି ପଞ୍ଚୁକ। ଆଉ ଆପଣମାନେ ଜାଣିଥିବେ ତ, ଆଜି ଥିଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତା ସହିତ ପଞ୍ଚୁକ ପଡ଼ିଥିଲା ଫାଷ୍ଟ ଦିନ। ତ ମୁଁ ଏଠି ସକାଳୁ ଜଲ୍ଦି ଉଠିକି ଛାତ ଉପରକୁ ଯାଇଥିଲି। ଯାହା ସବୁ କାମ ଥିଲା, ଚଉଁରା ବଢ଼ିଆ ସେ ଓଳାଓଳି କରିକି, ଧୁଆ ପୋଛା କରିସାରିକି ମୁଁ ଏଠି ବସିଗଲି ମୁରୁଜ ପକାଇବାରେ। ଆଉ ଯେହେତୁ ପଞ୍ଚୁକର ଫାଷ୍ଟ ଦିନ, ତ ମୁଁ ଫାଷ୍ଟ ଜଗନ୍ନାଥଙ୍କଠୁ ଆରମ୍ଭ କରିଥିଲି। ଆଉ କେମିତି ଲାଗୁଥିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ମମିର ମୋର ରେଡ଼ି ହେଇକି ବାହାରି ଗଲୁ କଲୋନୀରେ ଥିବା ମନ୍ଦିରକୁ। ଆଉ ମନ୍ଦିର ଗଲା ପରେ ମୁଁ ସେଠି ଫାଷ୍ଟ ପହଞ୍ଚିକି ଦୀପ ଲଗେଇଥିଲି। ଆଉ ଦୀପ ଲଗେଇକି ମୁଁ ଦର୍ଶନ କରିକି, ଭୋଗ କରିକି ମୁଁ ଡାଇରେକ୍ଟ ଫେରିଥିଲି ଘରକୁ। ଆଉ ଘରକୁ ଆସିଲା ପରେ ପାଦୁକ ପାଇକି ମୁଁ ଖାଇଥିଲି ପରଟା ସହିତ କିଛି ମିଠା। ଖାଇସାରିଲା ପରେ ମନ୍ଦିରରୁ ଆସିଥିଲି ତ ମମି କହିଲା, "ଚାଲ, ଏବେ ଲାଗିଯା କାମରେ।" ଯେହେତୁ ଭାଇ ଅଫିସ୍ ଯିବାର ଅଛି ଆଉ ବାବା ବି ଅଫିସ୍ ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ମମିକୁ ହେଲ୍ପ କରିଦେଲି। ଆଉ ଡାଲମା ପରିବା କାଟି ସାରିଲା ପରେ ମୁଁ ଏଠି ଶାଗ ବି ବାଛିବାରେ ବ୍ୟସ୍ତ ହେଇଯାଇଥିଲି। ଆଉ ସେଇ ଭିତରେ ମୋର କୁରିୟର କଲ୍ ଆସିଯାଇଥିଲା, ତ ମୁଁ ତଳକୁ ଯାଇଥିଲି ତାକୁ ରିସିଭ୍ କରିବା ପାଇଁ। ଆଉ ଦୁଇଟା କୁରିୟର ପାଇକି ମୁଁ ବହୁତ ହି ଖୁସି ଥିଲି, ମୋ ମୁହଁରୁ ଜାଣିପାରୁଥିବେ। ଘରକୁ ଆସିଲା ପରେ ଲଞ୍ଚ କରିକି ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।